ଆଜିର 10ଟି ଅନୁଚିନ୍ତା। ରାତିରେ ଅଟାକୁ ଦଳି ଫ୍ରିଜରେ ରଖନ୍ତୁ ନାହିଁ। ଏମିତି କୁହାଯାଏ ଯେ ପିଣ୍ଡଦାନ ଭାବି ପ୍ରେତାତ୍ମା ଘରେ ବାସ କରିବେ ଏବଂ ଘରୁ ଶାନ୍ତି ଦୂରେଇ ଯିବ। ଖାଲି ବାସନକୁ ଘୋଡ଼ାଇବା ଖୋଲା କରି କଦାପି ଗ୍ୟାସ୍ କିମ୍ବା ଚୁଲି ଉପରେ ରଖନ୍ତୁ ନାହିଁ। ଶନିବାର ଦିନ ପାଣିରେ ଟିକେ ଲୁଣ ଏବଂ ଫିଟିକିରି ମିଶାଇ ଘରକୁ ସଫା କରନ୍ତୁ। ଏହା ଦ୍ୱାରା ଗୃହରୁ ନକାରାତ୍ମକ ଶକ୍ତି ସମାପ୍ତ ହେବ। ଶନିବାର ଦିନ କୁକୁରକୁ ରୁଟି ଖାଇବାକୁ ଦେଲେ ପରିବାରରେ କୌଣସି ଦୁର୍ଘଟଣା କିମ୍ବା ଅଘଟଣ ଘଟିବ ନାହିଁ। ଯେତେବେଳେ ବି ଆପଣ ଘରକୁ ଆସିବେ ଖାଲି ହାତରେ ଆସନ୍ତୁ ନାହିଁ। ଆପଣ 1 ଟଙ୍କାର ବସ୍ତୁ ହେଉନା କାହିଁକି କିଣି ନିଶ୍ଚୟ ଘରକୁ ଆଣନ୍ତୁ। ଏହା ଦ୍ୱାରା ଧନର ଆଗମନ ହୁଏ। ସକାଳୁ ଘରେ କିଛି ସମୟ ପାଇଁ ଭଜନ ମନ୍ତ୍ର ବା ଶ୍ଲୋକ ଉଚ୍ଚାରଣ ଶୁଣନ୍ତୁ। ଝାଡୁ ବା ଛାଞ୍ଚୁଣୀକୁ ଛିଡା କରି ରଖନ୍ତୁ ନାହିଁ। ମୁଖ୍ୟ ଦ୍ୱାର ସାମ୍ନାରେ ଚପଲ ଓଲଟା ପାଲଟା କରି ଫୋପାଡନ୍ତୁ ନାହିଁ। ଏହା ଅଶୁଭ ଅଟେ। ପୂଜା ଘରେ ଦୀପ ଓ ଧୂପକୁ ମୁହଁରେ ଫୁଙ୍କି ଲିଭାନ୍ତୁ ନାହିଁ। ପୂଜା ଘରେ ଏବଂ ମୁଖ୍ୟ ଦ୍ୱାର ପାର୍ଶ୍ୱରେ ପାଣି ଭରା ଢାଳ ଅବଶ୍ୟ ରଖନ୍ତୁ। କାରଣ ଏହା ନକାରାତ୍ମକ ଶକ୍ତିକୁ ସମାପ୍ତ କରେ। ଯଦି ଏହି ଭିଡିଓଟି ଆପଣଙ୍କୁ ଭଲ ଲାଗିଥାଏ ତେବେ ଆମ ଭିଡିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।